ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା ତଦନ୍ତ କରିବେ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଅନଙ୍ଗ ପଟ୍ଟନାୟକ ତିନି ଜଣିଆ ତଦନ୍ତ କମିଟିରୁ ଓହରିଲେ ଜଷ୍ଟିସ ରମନ୍ନା। ଶୁକ୍ରବାର ଦିନ ବାରାଣସୀ ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶକ୍ତି ପ୍ରଦର୍ଶନ, ବାରାଣସୀରେ ବିଶାଳ ରୋଡ ଶୋ, ଭାଗ ନେଲେ ଲକ୍ଷାଧିକ ଲୋକ। ବାରାଣସୀ ଆସନରୁ ଲଢିବେ ନାହିଁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧି ଭଦ୍ରା। ପ୍ରିୟଙ୍କାଙ୍କ ବଦଳରେ ଅଜୟ ରାୟଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହିଜିବୁଲ ମୁଜାହିଦିନ ଆତଙ୍କବାଦୀ ନିହତ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଶ୍ରୀଲଙ୍କାରେ ବିସ୍ଫୋରଣ ଘଟଣା, ନଅ ଜଣ ପାକିସ୍ତାନୀ ଗିରଫ, ବିସ୍ଫୋରଣ ପାଇଁ ଯୋଗାଇଥିଲେ ସହାୟତା। ସଚିନ ତେନ୍ଦୁଲକରଙ୍କୁ ବିସିସିଆଇର ନୋଟିସ, ଦ୍ୱୈତ ସ୍ୱାର୍ଥ ସାଧନ ଅଭିଯୋଗରେ ନୋଟିସ ଜାରି। ସଂକ୍ଷେପରେ ରାଜ୍ୟ ଖବର। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସରିଲା ନଅଟି ବୁଥରେ ସାନି ମତଦାନ। ଅପରାହ୍ନ ତିନିଟା ସୁଦ୍ଧା ଭୋଟ ଦେଲେ 63% ଭୋଟର। ତୃତୀୟ ପର୍ଯ୍ୟାୟ ଭୋଟରେ 26 ବୁଥରେ ଅନିୟମିତତା ଅଭିଯୋଗ କଲା ବିଜେପି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର। ଜଗତସିଂହପୁର ଲୋକସଭା ଆସନର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ସଭା। ଉତ୍ତର ଓଡ଼ିଶାରେ ପ୍ରଚାର ଅଭିଯାନ, କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା। 29 ତାରିଖରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ, ବିଜେପି ପାଇଁ ପ୍ରଚାର କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ। 5 ବର୍ଷ ପାଇଁ ବିଜେପି ହାତରେ କ୍ଷମତା ଦେବାକୁ ନିବେଦନ। ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ, ବୈଜୟନ୍ତ କେନ୍ଦ୍ରାପଡ଼ା ଓ ଓଡ଼ିଶାବାସୀଙ୍କୁ ଠକିଥିବା ଅଭିଯୋଗ କଲେ ମୁଖପାତ୍ର ସସ୍ମିତ ପାତ୍ର। ଓମ୍ ପ୍ରକାଶ ମିଶ୍ର ଫେରାର ହେବା ନେଇ ବିଜେପିକୁ ସମାଲୋଚନା। ଆହୁରି 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ, 6 ଜିଲ୍ଲା ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଓ କଳାହାଣ୍ଡିକୁ ସତର୍କ ସୂଚନା। 45°C ଟପିପାରେ ତାପମାତ୍ରା। କୁଚିଣ୍ଡାର ସଇଣ୍ଡା ଗ୍ରାମରେ 5 ବର୍ଷ ବାଳକର ସଲିଳ ସମାଧି, ଗ୍ରାମରେ ବିଷାଦର ଛାୟା। ବିଜୟକୃଷ୍ଣ ସ୍ମୃତି ସଂସଦ ଟ୍ରଷ୍ଟ ଏବଂ ବ୍ରହ୍ମତ୍ରୀ ବିଜୟକୃଷ୍ଣ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ବ୍ରହ୍ମତ୍ରୀ ବିଜୟକୃଷ୍ଣ ସ୍ମୃତି ସମ୍ମାନ ପ୍ରଦାନ ସମାରୋହ 2019 ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହରେ ବିଶିଷ୍ଟ କବି ଅଜୟ ପ୍ରଧାନଙ୍କୁ ବ୍ରହ୍ମତ୍ରୀ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ ସାରସ୍ୱତ ସାଧକ କ୍ଷୀରୋଦ ପରିଡ଼ାଙ୍କୁ ବିଜୟକୃଷ୍ଣ ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ସ୍ମୃତି ସଂସଦର କାର୍ଯ୍ୟକାରୀ ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କବି ହରିହର ମିଶ୍ର, ଗାଳ୍ପିକ ବିଜୟକୃଷ୍ଣ ଓ କବୟିତ୍ରୀ ବ୍ରହ୍ମତ୍ରୀଙ୍କ ସାରସ୍ୱତ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ବର୍ଦ୍ଧିତ ଅତିଥି ଦ୍ୱୟଙ୍କ ଦ୍ୱାରା ସ୍ମାରକୀ ବକ୍ତୃତା ପ୍ରଦାନ କରାଯାଇଥିଲା। ଅତିଥିମାନେ କବି ଶ୍ରୀ ପ୍ରଧାନ ଓ ସାରସ୍ୱତ ସାଧକ ଶ୍ରୀ ପରିଡ଼ାଙ୍କୁ ମାନପତ୍ର, ଉତ୍ତରୀୟ ଓ ପଟ୍ଟଚିତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ପାଠ କରିଥିଲେ ମହେନ୍ଦ୍ର କୁମାର ଦାସ ଓ ଡକ୍ଟର ଚାରୁବାଳା ଦାସ। ସମାରୋହରେ ବିଜୟକୃଷ୍ଣଙ୍କ ରଚିତ ଏକ ଗଳ୍ପ ଓ ବ୍ରହ୍ମତ୍ରୀଙ୍କ ଏକ ସୁନିର୍ବାଚିତ କବିତା ପାଠ କରାଯାଇଥିଲା। ସ୍ମୃତି ସଂସଦ ଟ୍ରଷ୍ଟର ସଦସ୍ୟ ଦିଲ୍ଲୀପ ପଟ୍ଟନାୟକଙ୍କ ବିୟୋଗରେ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ସଂସଦର ଆବାହକ ଶିବସୁନ୍ଦର ମିଶ୍ର ସ୍ୱାଗତ ଭାଷଣ ଓ ଯୁଗ୍ମ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ମୃତି ସଂସଦର ସମ୍ପାଦିକା କବି ସୁଚେତା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ଡକ୍ଟର ନବୀନ ପ୍ରଧାନ, ଆର୍ତ୍ତଚରଣ ଦାସ, କ୍ରିଷ୍ଣା ମହାପାତ୍ର, ଅନ୍ନପୂର୍ଣ୍ଣା ଦେବୀ ଓ ରାଜକିଶୋର ସୁଆର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗୁରୁବାର ଦିନ ପୁରୀ ଆସି ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ବିଶିଷ୍ଟ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହ ଶ୍ରୀ ଚକ୍ରବର୍ତ୍ତୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ମନ୍ଦିରର ବେଢା ପରିକ୍ରମା କରିଥିଲେ। ଏହି ଅବସରରେ ମିଥୁନ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ମନ୍ଦିରର କାରୁକଳା ନିରୀକ୍ଷଣ କରିଥିଲେ। ଚଡ଼ିବ ଷଣ୍ଢ ଚଡ଼ିବ
आपमानंको स्वागत करुछि नायक बीच रिसोर्ट वर्ल्ड कप 83 रेस्टोरेंट क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट तासंगकु ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपनको अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752255382 255383 255384 25 तारीख गुरुवार श्रीमंदिर हुंडी रु आय होईछि 168480 टंका 200 मिलीग्राम सुना और 24 ग्राम 700 मिलीग्राम रूपा प्रतिवर्ष भली बालीसाई त्रिशक्ति क्लब पक्षरु समूह व्रतपनयन उत्सव अनुष्ठित होई जायछि चलित वर्ष 31 जन ब्राह्मण बालकंकु व्रत करा जायथिला व्रत पनयनर समस्त व्यय बहन करथिला त्रिशक्ति क्लब क्लबर संपादक नारायण साहू को तत्वावधानरे एई समूह व्रत पनयन उत्सव अनुष्ठित होइथिला वैदिक विधिविधान अनुजाई ब्राह्मण बालक माने यज्ञ पवित्र धारण करथिले व्रत पनयन उत्सव रे नव ब्रह्मचारी मानकर आत्मीय माने जोग देथिले सूचना योग्य जे विगत 8 वर्ष हला क्लब पक्षरु ए मागणा समूह व्रत पनयन करा जाय आसुछि मागणा पर दोल नो ए जिनस कोन पुरुष रोड तीर्थ स्थान जगणा स्थान ଏ ସ୍ଥାନରେ ବହୁତ ଲୋକଙ୍କର ଇଚ୍ଛା ଅଛି ଏଠି ବ୍ରତ ହେବା ପାଇଁ ତାପରେ ଆମେ ଦେଖୁଛୁ ଏଇ ଅଭାବ ଯୋଗୁଁ ଲୋକଙ୍କର କେତେ ଅଭାବ ଯୋଗୁଁ ଲୋକ ବ୍ରତ ପଡ଼ୁନାହାନ୍ତି ତାପରେ ସେ ଲୋକ ଅଛନ୍ତି ଆଉ କେତେବେଳେ ଖୁସିରେ ପୁରୀ ତୀର୍ଥସ୍ଥଳରେ ବ୍ରତ କରିବାକୁ ଇଚ୍ଛୁକ ଅଛନ୍ତି ସେମାନେ ବ୍ରତ ହେଉଛନ୍ତି ଏ ବ୍ରତ ଘର ଆମର ଏହା ପୂର୍ବରୁ 7-8 ବର୍ଷ ହେଲା ବ୍ରତ ରହିଛି ସେ ବ୍ରତ ଘରେ ପ୍ରାୟ 7 ଅଧିକା ପିଲା ବ୍ରତ ହେଉଛନ୍ତି ଏବେ ଯେଉଁ ଇଲେକ୍ସନ୍ ଯେଉଁ ପିଲା କମିଗଲେ ତଥାପି 31 ଜଣ ପିଲା ବ୍ରତ ଘରେ ଆଜି ହେଉଛନ୍ତି होटल गजपति एक आनंदमय रहणीर व्यवस्था विलासपूर्ण प्रकोष्ठ विश्वश्रेणीय सुविधा और आत्मीयता अतिथिर समाहार नहीं होटल गजपति तासंगको विविध व्यंजनर रेस्टोरेंट सुसज्जित सम्मेलनी कक्ष डांस फ्लोर 24 घंटिया रूम सर्विस सेफ डिपोजिट बॉक्स लंड्री सर्विस और ट्रैवल डेस्क ये सब नहीं आप स्वागत अपेक्षार होटल गजपति न्यू मेराइन ड्राइव रोड बड़िया पंडा पुरी One and two and five, six, cross and open and turn. One, one step out, go back. One and two and five, six, five, six.
ଦେଶରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କଳା ସହ ଆଧୁନିକ ଶୈଳୀର ନୃତ୍ୟ ପ୍ରତି ବୃଦ୍ଧି ପାଉଛି ଯୁବ ଓ କିଶୋର କଳାପ୍ରେମୀଙ୍କ ଆଗ୍ରହ। ବିଦେଶୀ ନୃତ୍ୟଶୈଳୀ ଏବେ ଭାରତୀୟ ଯୁବମାନସକୁ ବେଶ ପ୍ରଭାବିତ କରିଛି। ବିଦେଶୀ ନୃତ୍ୟଶୈଳୀ ପ୍ରତି ଏବେ ପରିଲକ୍ଷିତ ହେଉଛି ଅଧିକରୁ ଅଧିକ ଆଗ୍ରହ। ବିଦେଶୀ ଶୈଳୀର ନୃତ୍ୟ ଶିକ୍ଷାଦାନ ପାଇଁ ଗଢ଼ି ଉଠିଲାଣି ଅନେକ ନୃତ୍ୟାନୁଷ୍ଠାନ। ବିଦେଶୀ ନୃତ୍ୟ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ ପାଇଁ ଆୟୋଜନ କରାଯାଉଛି କର୍ମଶାଳା। ସମ୍ପ୍ରତି କିଶୋର ଓ ଯୁବ ନୃତ୍ୟଶିଳ୍ପୀଙ୍କୁ ଆକର୍ଷିତ କରୁଥିବା ଏକ ନୃତ୍ୟ ଶୈଳୀ ହେଲା ହିପ୍ ହପ୍ ଡ୍ୟାନ୍ସ। ଆମେରିକାନ ଷ୍ଟ୍ରିଟ୍ ଷ୍ଟାଇଲ୍ ଡ୍ୟାନ୍ସରୁ ଉଦ୍ଭବ ଏହି ନୃତ୍ୟ ସମ୍ପର୍କରେ ହୋଟେଲ ହଲିଡେ ରିସର୍ଟ ଠାରେ ଏକ ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 23, 24, 25 ତାରିଖ ତିନି ଦିନ ଧରି ଆୟୋଜିତ ଏହି ନୃତ୍ୟ କର୍ମଶାଳାରେ ଉଦୀୟମାନ ଶିଳ୍ପୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ନୃତ୍ୟ ପ୍ରଶିକ୍ଷକ ପ୍ରସେନଜିତ ଗୟକୁଣ୍ଡୁ ଓ ସ୍ୱିଡେନର ଲକ୍ସମିଥ। 1P3S ଫାଉଣ୍ଡେସନ ପ୍ରାୟୋଜନରେ ନୃତ୍ୟ ଶିକ୍ଷାନୁଷ୍ଠାନ ଇନଫିନାଇଟ୍ ମୁଭ୍ସ ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ବହୁ ଶିଶୁ କିଶୋର ଓ ଯୁବ କଳାକାର ଏହି କର୍ମଶାଳାରେ ଯୋଗଦେଇ ହିପ୍ହପ୍ ନୃତ୍ୟ ଶୈଳୀ ସମ୍ପର୍କରେ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ସାରା ବିଶ୍ୱ ପରିଭ୍ରମଣ କରି ଏହି ନୃତ୍ୟ ଶୈଳୀକୁ ଅଧିକରୁ ଅଧିକ ଲୋକପ୍ରିୟ କରାଇବା ପାଇଁ ପ୍ରୟାସ କରୁଥିବା ବିଦେଶୀ ନୃତ୍ୟଶିଳ୍ପୀ ଶ୍ରୀ କୁଣ୍ଡୁ ଓ ଶ୍ରୀ ସ୍ମିଥ ପ୍ରଶିକ୍ଷାର୍ଥୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। କର୍ମଶାଳା ପରିଚାଳନା କରିଥିଲେ ଇନଫିନାଇଟ୍ ମୁଭ୍ସର ପ୍ରତିଷ୍ଠାତା ନୃତ୍ୟ ନିର୍ଦ୍ଦେଶକ ସଂଗ୍ରାମ କେଶରୀ ବାରିକ। ଏହି ବିଦେଶୀ ନୃତ୍ୟ ଶୈଳୀ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସୁସ୍ଥ ଓ ସକ୍ଷମ ରଖିବାରେ ସହାୟକ ହୋଇଥାଏ। ଚଳିତ ବର୍ଷ ଠାରୁ ଅଲିମ୍ପିକରେ ଏହି ନୃତ୍ୟ ଶୈଳୀକୁ ସାମିଲ କରାଯାଇଛି। ଦର୍ଶକ ବନ୍ଧୁ, ଆମେମାନେ ସବୁ ସମୟରେ ଦେଖିଛେ ଓଡ଼ିଶୀ ଡ୍ୟାନ୍ସଠୁ ଆରମ୍ଭ କରି ଭରତନାଟ୍ୟମ ଡ୍ୟାନ୍ସ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗର ପିଲାମାନେ ଆଉ ଏକ ଆଧୁନିକ ନୃତ୍ୟ ପ୍ରତି ବିଶେଷ ପାରଦର୍ଶିତା ହାସଲ କଲେଣି ଏବଂ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ନୃତ୍ୟର ନାଁ ହେଲା ହିପ୍ ହପ୍ ଡ୍ୟାନ୍ସ। ଆନ୍ତର୍ଜାତିକ ସ୍ତରରେ ଏ ନୃତ୍ୟ ବହୁତ ନାମ କଲାଣି। ଶ୍ରୀକ୍ଷେତ୍ର ଭଳି ପବିତ୍ର ସହରରେ ମଧ୍ୟ ଲୋକମାନଙ୍କର, ପିଲାମାନଙ୍କର, ଆଜିର ଯେଉଁମାନେ ପିଲା କାଲିର ଭବିଷ୍ୟତ, ସେମାନଙ୍କର ମଧ୍ୟ ଏହି ନୃତ୍ୟ ପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଉଛି। ଆମେ ଦେଖିବାକୁ ପାଇଲୁ ପୁରୀର ହୋଟେଲ ହଲିଡେ ରିସର୍ଟରେ ତିନି ଦିନ ଧରି ପ୍ରଶିକ୍ଷଣ ଦେଉଛନ୍ତି ବାହାରୁ ଆସି ବିଦେଶୀ ନାଗରିକମାନେ, ଏବଂ ତାକୁ ଏଠାକାର ଗୋଟେ ଅନୁଷ୍ଠାନ ଆମର ଅଛି, ସେ ଅନୁଷ୍ଠାନର ନାଁ ହେଲା ଇନଫିନାଇଟ୍ ମୁଭ୍ସ। ତାର ଅଧ୍ୟକ୍ଷ ଆମ ପାଖରେ ସଂଗ୍ରାମ କେଶରୀ ବାରିକ ଅଛନ୍ତି, ଏବଂ ତାଙ୍କୁ ସହଯୋଗ କରୁଛନ୍ତି 1P3S ଫାଉଣ୍ଡେସନର ଅଧ୍ୟକ୍ଷା ଚଞ୍ଚଲ ପାତ୍ର। ସେମାନେ ପୁରୀର ପ୍ରାୟ ଶତାଧିକ ପିଲାଙ୍କୁ ଏହି ନୃତ୍ୟ ଶିଖାଇ ସାରିଲେଣି। ପିଲାମାନେ ଏଥିରେ ଭଲ କରୁଛନ୍ତି, ପାରଦର୍ଶିତା ହାସଲ କରୁଛନ୍ତି। କେବଳ ସେତିକି ନୁହେଁ, ଏହି ନୃତ୍ୟ ଜଣେ ମଣିଷକୁ ବା ଜଣେ ଯୁବକକୁ ବା ଜଣେ ଛାତ୍ରକୁ ବା ଜଣେ ପିଲାକୁ ଫିଟ୍ ରଖିପାରୁଛି, ସବୁ ସମୟରେ ସେ ସୁସ୍ଥ ରହିପାରିବ ଏହି ଡ୍ୟାନ୍ସ ଦ୍ୱାରା। ତେବେ ଆସନ୍ତୁ ପଚାରି ବୁଝିବା ଏହି ଡ୍ୟାନ୍ସର କ'ଣ ସୁଫଳ ଅଛି। ସଂଗ୍ରାମ ଆମକୁ କହିବେ, ଚଞ୍ଚଲ ବି କହିବେ, ଆମେ ତାଙ୍କ ସାଙ୍ଗରେ 2 ମିନିଟ୍ କଥାବାର୍ତ୍ତା ହେବା। ନମସ୍କାର, ମୁଁ ସଂଗ୍ରାମ କେଶରୀ ବାରିକ। ଆଚ୍ଛା, ଏଇ ନୃତ୍ୟ ଯେଉଁ ଏଇ ନୃତ୍ୟ ଆରମ୍ଭ ହେଲା କେଉଁଠୁ? ଆକ୍ଚୁଆଲି କହିବାକୁ ଗଲେ ଏଇ କଲଚର୍ଟା ଷ୍ଟାର୍ଟ ହୋଇଗଲାଣି USAରେ 1970s ଭିତରେ ଷ୍ଟାର୍ଟ ହୋଇଥିଲା। ତ ସେତେବେଳେ ତ ବୋଧେ ମୁଁ ଜନ୍ମ ହୋଇନଥିବି। ଆଣ୍ଡ ଯେତେବେଳେ ମୁଁ ବଡ଼ ହେଲି, ସ୍କୁଲରେ ପଢ଼ିଲି, ତ ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ଲାଇକ୍ ସମ୍ ଭିଡ଼ିଓଜ୍ ସେମିତି ଦେଖିବାକୁ ପାଇଲି ଟିଭିରେ କି ଯେ ଏମିତି କ'ଣ ଡ୍ୟାନ୍ସ ହେଉଛି। ଆଣ୍ଡ କମ୍ପ୍ଲିଟଲି ଆଇ ଇନସ୍ପାୟାର୍ଡ ଫ୍ରମ୍ ମାଇକେଲ ଜ୍ୟାକସନ୍। ସେ ତାପରେ ମୁଁ ଭାବିଲି ଯେ କ'ଣ ଅଛି, ଗୁଗୁଲରେ ସର୍ଚ୍ଚ କଲି, ତାପରେ ମୁଁ ପାଇଲି ହଁ ଏମିତି ସବୁ ଡ୍ୟାନ୍ସ ଫର୍ମ ଅଛି। ଆଣ୍ଡ ମୁଁ ଷ୍ଟାର୍ଟ କଲି କ'ଣ ପ୍ରତିଷ୍ଠାତା ମାଇକେଲ ଜ୍ୟାକସନ୍ ନା ମାଇକେଲ ଜ୍ୟାକସନ୍ ନୁହଁ, ମୁଁ ତାଙ୍କୁ ଗୋଟେ ଇନସ୍ପାୟାର ହେଇଥିଲି, ଲେଖିଥିଲି ଯେ ଏମିତି ଗୋଟେ ଡ୍ୟାନ୍ସ ହେଉଛି। ତ ସେ ଯେ ହିଜ୍ ଏ ପପ୍ ଷ୍ଟାର୍, ସୋ ତାପରେ ସେଠୁ ମୁଁ ଟ୍ରାଏ କଲି, ଖୋଜିଲି ଗୁଗୁଲରେ। ଆଣ୍ଡ ମୋ ଟିଚର୍ ଯିଏ ପୁରୀର ଥିଲେ ରାକେଶ ପୂଜା ପଣ୍ଡା, ତାଙ୍କଠୁ ଡ୍ୟାନ୍ସ ଶିଖିଲି, ଜାଣିଲି ଏଇଟା ଗୋଟେ ହିପ୍ ହପ୍ ବୋଲି ଏମିତି ଡ୍ୟାନ୍ସ ଫର୍ମଟେ ଅଛି। ତ ମୁଁ ଚେଷ୍ଟା କଲି ଯେ ଏଇଟା କେମିତି ଗ୍ରୋ ହେବ ଏଇ ଜାଗାରେ। ତ ସେତେବେଳେ କିଛି ସ୍କୋପ୍ ନଥିଲା। ଆଣ୍ଡ ମୁଁ ଧୀରେ ଧୀରେ ଟ୍ରେନିଂ ପାଇଁ ବାହାରକୁ ଗଲି, ୱର୍କସପ୍ ଆଟେଣ୍ଡ କଲି ବାହାରେ। ଆଣ୍ଡ ଓଡ଼ିଶାରେ ଏତେ ହେଉନଥିଲା ୱର୍କସପ୍, କେବଳ ହରିହର ଦାସ ସିଏ କଣ୍ଡକ୍ଟ କରୁଥିଲେ ୱର୍କସପ୍ ଆଣ୍ଡ ଶିଖାଉଥିଲେ। ତାପରେ ମୁଁ ସ୍ଲୋଲି ଜାଣିବାକୁ ପାଇଲି ଯେ ଧୀରେ ଧୀରେ ଯେ ଏମିତି ସବୁ ଜିନିଷ ବାହାରେ ଅଛି ଅଛି। ତାପରେ ମୁଁ ଟ୍ରାଏ କଲି ଯେ ଯଦି ମୁଁ ଯଦି ଏମିତି କିଛି ଜିନିଷ କରିପାରିବି ନେକ୍ସଟ ଜେନେରେସନ୍ ପାଇଁ, ଆଣ୍ଡ ସେମାନେ ଫିଲ୍ କରିବେନି ମୋ ଭଳିଆ ଯେ କେମିତି ଶିଖିବେ, କେଉଁଠି ଶିଖିବେ। ଆଣ୍ଡ ସେଥିପାଇଁ ମୁଁ ମୋର ଫ୍ରେଣ୍ଡସ୍ ଯିଏ ଥିଲେ ଚଞ୍ଚଲ ପାତ୍ର, ତାଙ୍କର ସହାୟତା ନେଲି। ଆଣ୍ଡ ତାଙ୍କୁ କହିଲି ମ୍ୟାମ୍ ମୁଁ ଗୋଟେ ଏମିତି ଚାହୁଁଛି ଅର୍ଗାନାଇଜ୍ କରିବା ପାଇଁ, କେମିତି ହେବ? ପୃଥିବୀରେ ପ୍ରାୟ 200ରୁ ଅଧିକ ରାଷ୍ଟ୍ର ଅଛି, କେତେ ରାଷ୍ଟ୍ରରେ ଇଏ ପ୍ରସାର ଲାଭ କରିଛି ଏ ନୃତ୍ୟ? ଆଇ ଥିଙ୍କ
ସବୁଆଡ଼େ ଏଇଟା ୱାର୍ଲଡ ଫେମସ୍ ହେଇସାରିଛି ଆଣ୍ଡ ଆଚ୍ଛା ବର୍ତ୍ତମାନ ଅଲିମ୍ପିକରେ ସ୍ଥାନ ପାଇଛି ହଁ ଏବେ 2017 ବ୍ରେକ୍ ଡ୍ୟାନ୍ସ ବ୍ରେକିଂ ଡ୍ୟାନ୍ସକୁ ଦିଆଗଲା ଅଲିମ୍ପିକରେ ସ୍ଥାନ ଆଣ୍ଡ ଏଇଟା ଗୋଟେ କହିବାକୁ ଗଲେ ମୁଁ ତ ଏଇଟା କହିବିନି ବହୁତ ବଡ଼ ସାଇଣ୍ଟିଷ୍ଟ କହିଥିଲେ ଯେ ଡ୍ୟାନ୍ସର ଆର୍ ଦ ଆଥଲେଟ୍ସ ଅଫ୍ ଗଡ୍ ତ ଏଇଟା ଗୋଟେ ବହୁତ ଗ୍ରେଟ୍ ଆକ୍ଟିଭିଟିଜ୍ ଫର୍ ହ୍ୟୁମାନ୍ ତ ଯଦି ଏଇଟା ମଣିଷ ଚାହିଁବ କରିବା ପାଇଁ ତ ସେ ଫିଟ୍ ରହିପାରିବ ଆଣ୍ଡ ତା'ର ବଡି ପୋଷ୍ଚର୍ ବଡି ଲାଙ୍ଗୁଏଜ୍ ତା ପର୍ସନାଲିଟି ସବୁକିଛି ସେ ଗୁଡ୍ ୱେରେ ନିଜକୁ ପ୍ରେଜେଣ୍ଟ କରିପାରିବ ସବୁ ଜାଗାରେ ଆପଣ ପୁରୀରେ କେବେଠାରୁ ଆରମ୍ଭ କଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ଛାତ୍ର ଶିଖିକିରି ବାହାରିଲେଣି ଏକ୍ଜାକ୍ଟଲି ମୋର ମନେ ନାହିଁ 300 ଅଧିକ ଜଣ ଶିଖିସାରିଲେଣି ଡ୍ୟାନ୍ସ ମୋଠୁ ଆଣ୍ଡ ମୁଁ ଷ୍ଟାର୍ଟ କରିଥିଲି 2009 ଷ୍ଟ୍ରିଟ୍ରେ ବଟ୍ ନିଜେ ଶିଖୁଥିଲି ବୁଲି ବୁଲି ଶିଖୁଥିଲି 2011 ଲାଷ୍ଟରେ ମୁଁ କମ୍ପ୍ଲିଟଲି ଷ୍ଟାର୍ଟ କଲି ଟ୍ରେନିଂ ଦେବା ଇନଷ୍ଟିଚ୍ୟୁସନ୍ ସବୁ ଷ୍ଟାର୍ଟ କଲି 2011 ପରଠୁ ଯେମିତି ଓଡ଼ିଶୀ ନୃତ୍ୟର ବିଭିନ୍ନ ପାର୍ଟ ରହିଛି ଏଇ ନୃତ୍ୟର ସେମିତି କ'ଣ ବିଭିନ୍ନ ପାର୍ଟ ରହିଛି ହଁ ବେସିକାଲି ବହୁତ ଗୁଡ଼ିଏ ପାର୍ଟ ଅଛି ହିପ୍ହପ୍ର ଯେମିତିକି ଏବେ ଗୋଟେ ହିପ୍ହପ୍ କେବଳ ବ୍ରେକିଂକୁ ବୁଝାଯାଉଥିଲା ହିପ୍ହପ୍ର 4 ବେସିକ୍ ଏଲିମେଣ୍ଟସ୍ ଥିଲା MC, DJing, ଗ୍ରାଫିଟିଂ ଆଣ୍ଡ ସ୍ପୋକନ୍ ୱାର୍ଡ଼ ତ ଏବେ ସେଇଟା ଧୀରେ ଧୀରେ ଚେଞ୍ଜ ହେଇକିରି ମ୍ୟୁଜିକ୍ ଯେମିତି ଚେଞ୍ଜ ହେଉଛି ସେମିତି ବି ଡ୍ୟାନ୍ସର ଲେଭେଲ୍ ବି ଚେଞ୍ଜ ହେଇଯାଉଛି ସେମିତିକା ଏବେ ତା'ର ସବୁ ଲେଭେଲ୍ ଅଛି ଡ୍ୟାନ୍ସର ଯେମିତିକି ହାଉସ୍ ଅଛି ଲକିଂ ଅଛି ପପିଂ ଅଛି ଟ୍ରପ୍ ରକ୍ ଅଛି ଆମେ ଏଇ ଜାଗାରେ ଅଲରେଡ଼ି ମେନ୍ସନ୍ କରିଛୁ ପିଲାଙ୍କୁ ଶିଖାଇବା ପାଇଁ ଆମେ ଏସବୁ ଷ୍ଟାଇଲ୍ ଗୁଡ଼ାକ ଆଣିବା ପାଇଁ ଆଣ୍ଡ ବେସିକାଲି ମୋର ସ୍ପେଶାଲି ମୋର ମୋଟୋ ଏହା ଯେ ମୋର ଲକ୍ଷ୍ୟ ଏହା ଯେ ଓଡ଼ିଶାକୁ ଆଣ୍ଡ ପୁରୀକୁ ଡ୍ୟାନ୍ସର ଏଜୁକେସନ୍ ଆସୁ ଲୋକମାନେ ଜାଣନ୍ତୁ ଡ୍ୟାନ୍ସ କ'ଣ ଗୋଟେ ଗୁଡ୍ ୱେରେ ଲୋକମାନଙ୍କ ପାଖରେ ପହଞ୍ଚୁ ଡ୍ୟାନ୍ସଟା ଦ୍ୟାଟ୍ ଇଜ୍ ମାଇ ୱାନ୍ ମୋଟୋ ଆପଣ କ'ଣ ଏ ଦିଗରେ ସମ୍ପୂର୍ଣ୍ଣ ପାରଦର୍ଶିତା ହାସଲ କରିସାରିଛନ୍ତି ନାଇଁ ସେମିତି ତ କହିପାରିବିନି ଏବେ ମୁଁ ଆହୁରି ଶିଖୁଛି ମୁଁ ଆପଣଙ୍କର ଗୁରୁ କିଏ ମୋର ପ୍ରଥମ ଟିଚର ହିପ୍ହପ୍ରେ ହେଲେ ରାକେଶ ପୂଜା ପଣ୍ଡା ତା'ପରେ ହରିହର ଦାସ ତା'ପରେ ସବୁ ଓଡ଼ିଆ ଲୋକ କେଉଁଠାର ବଟ୍ ଯିଏ ହରିହର ଦାସ ଯିଏ ସେ ଟ୍ରେନିଂ ନେଇଛନ୍ତି USA ୱାନ୍ ଇୟର୍ ଟ୍ରେନିଂ ନେଇଛନ୍ତି ପର୍ସନାଲି ହିପ୍ହପ୍ ଟ୍ରେନିଂ ଆଣ୍ଡ ବହୁତ ଗୁଡ଼ିଏ ଡ୍ୟାନ୍ସ ଷ୍ଟାଇଲ୍ର ତାଙ୍କଠୁ ମୁଁ ଟ୍ରେନିଂ ନେଇଛି ଡିରେକ୍ଟଲି ତାଙ୍କ ପାଖରେ ଆଣ୍ଡ ମୋର ଟିଚର୍ ଯିଏ ଥିଲେ ସେ ୟୁଟ୍ୟୁବ୍ ଦେଖି ଶିଖୁଥିଲେ ଆଣ୍ଡ ଏମିତି କରିକରି ଧୀରେ ଧୀରେ ଆମେ ଜିନିଷଟାକୁ ନିଜ ପାଖକୁ ଆଡ଼ପ୍ଟ କଲୁ କେମିତି ଓଡ଼ିଶାରେ ଇଏ ମଞ୍ଚକୁ ଗଲାଣି କି ହଁ ଓଡ଼ିଶାରେ ବହୁତ ଗୁଡ଼େ ଷ୍ଟେଜ୍ରେ ଆମେ ପରଫର୍ମ କରିସାରିଛୁ ଏ ଡ୍ୟାନ୍ସ ଷ୍ଟାଇଲ୍କୁ ଆଣ୍ଡ ଅଲସୋ 2017 ମୋର ପୁରୀର ଗୋଟେ କ୍ରୁ ଅଛି ଆଣ୍ଡ୍ରଏଡ଼୍ କ୍ରୁ ତ ଆମେମାନେ ସମସ୍ତେ ମିଶିକିରି କ୍ୱାଲିଫାଇ କରିଥିଲୁ ଇଣ୍ଡିଆରୁ ସାଉଥ୍ କୋରିଆରେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଏଇ ହିପ୍ହପ୍ କ୍ୟାଟେଗୋରିଜ୍ରେ ଆମେ ସମସ୍ତେ ମଧ୍ୟ ମେଡ଼ାଲ୍ ବି ପାଇଥିଲୁ ତ ଅଫକୋର୍ସ ଆମେମାନେ ଗୋଟେ ରାସ୍ତା ପାଇସାରିଲୁଣୁ ପୁରୀରେ ଆପଣଙ୍କୁ ଏ ଦିଗରେ କିଏ ବିଶେଷ ସାହାଯ୍ୟ କରୁଛି ମୋ କହିବାକୁ ଗଲେ ଏଇ ଜାଗାରେ ଯଦି ମୁଁ ଠିଆ ହେଇଛି ବହୁ ଜଣଙ୍କର ମାନେ ସପୋର୍ଟ ଅଛି ଫାର୍ଷ୍ଟ କଥା କହିବି ମୋ ବାପା ମାଆଙ୍କ ପାଇଁ ଆଣ୍ଡ ସେକେଣ୍ଡ ହେଲେ ମୋର ଗୋଟେ ବହୁତ ଜଣ ୱେଲ୍ ୱିଶର୍ସ ଅଛନ୍ତି ଯେମିତିକି ଚଞ୍ଚଲ ମ୍ୟାମ୍ ଆଣ୍ଡ ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି ରାତି ଦିନ ତୁ କେମିତି କର ଏମିତି କର ସେମିତି କର ଆଣ୍ଡ ଯିଏ ମୋତେ ହଲ୍ ପ୍ରୋଭାଇଡ଼୍ କରିଛନ୍ତି ଦିନ ରାତି ପ୍ରାକ୍ଟିସ୍ କରିବା ପାଇଁ ସେ ହେଲେ ରାଜା ଭାଇ ଆଣ୍ଡ ଆଉ ଜଣେ ରାଜା ଭାଇ ବି ଅଛନ୍ତି ସମସ୍ତଙ୍କ ନାମ ସିମିଲାର ତ ସମସ୍ତଙ୍କର କୋପରେସନ୍ରେ ହିଁ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରୁଛି କରୁଛି ଆଣ୍ଡ ଚେଷ୍ଟା କରୁଛି ଯେ ଏମିତି ସମସ୍ତେ ଭଲ ପାଆନ୍ତୁ ଆଣ୍ଡ ସ୍ଲୋଲି ଜିନିଷଟା ସ୍ପ୍ରେଡ଼୍ ହେଉ ସମସ୍ତଙ୍କ ପାଖକୁ ଥ୍ରୁ ଏ ଗୁଡ୍ ଏଜୁକେସନ୍ ପୁରୀ ସହରରେ ହିପ୍ହପ୍ ନୃତ୍ୟ ଶିକ୍ଷାଦାନ ପାଇଁ ଇନଫିନିଟ୍ ମୁଭ୍ସ ପକ୍ଷରୁ 2 ଶାଖା ଖୋଲାଯାଇଛି କଲେଜ ରୋଡ୍ ଓ ହରିହର ବିହାରରେ ଥିବା ନୃତ୍ୟାନୁଷ୍ଠାନର 2 ଶାଖାରେ ସମ୍ପ୍ରତି ପ୍ରାୟ 100 ଜଣ ପ୍ରଶିକ୍ଷାର୍ଥୀ ନୃତ୍ୟର ତାଲିମ ନେଉଛନ୍ତି ସୂଚନା ଯୋଗ୍ୟ ଯେ 2017 ଦକ୍ଷିଣ କୋରିଆରେ ଅନୁଷ୍ଠିତ ହେଉଥିବା ହିପ୍ହପ୍ ଚମ୍ପିଅନ୍ସିପ୍ରେ ଯୋଗଦାନ ପାଇଁ ପୁରୀର ନୃତ୍ୟଶିଳ୍ପୀ ଦଳ କ୍ୱାଲିଫାଏ କରିଥିଲେ ଚଳିତ ବର୍ଷ ଏହି ନୃତ୍ୟ ପ୍ରତିଯୋଗିତାର ବିଶ୍ୱସ୍ତରୀୟ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ ପୁରୀ ସହରରେ ବିଶ୍ୱ ପ୍ରସିଦ୍ଧ ଏହି ନୃତ୍ୟ ଶୈଳୀକୁ ବିଧିବଦ୍ଧ ଶିକ୍ଷାଦାନ ପାଇଁ ଉଦ୍ୟମ କରାଯାଉଛି ବୋଲି କର୍ମଶାଳାର ପ୍ରାୟୋଜକ 1P3S ଫାଉଣ୍ଡେସନର ମୁଖ୍ୟ ଚଞ୍ଚଲ ପାତ୍ର କୁହନ୍ତି ମ୍ୟାମ୍ ଆପଣ କ'ଣ ଗୋଟେ ଅନୁଷ୍ଠାନ କରିଛନ୍ତି ଏଇ ଡ୍ୟାନ୍ସକୁ ନେଇକରି ଏବଂ ଆପଣ ସଂଗ୍ରାମକୁ କିଭଳି ସହଯୋଗ କରୁଛନ୍ତି ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆପଣ କାହିଁକି ଏ କାମ କରୁଛନ୍ତି ମୋ ଫାଉଣ୍ଡେସନ ନାଁ ହେଉଛି 1P3S ଦ ଫାଉଣ୍ଡେସନର ପୁରା ଏମ୍ ହେଉଛି କି କରେକ୍ଟ ଡ୍ୟାନ୍ସ ଏଜୁକେସନ୍ଟା ପ୍ରମୋଟ୍ କରିବା ପାଇଁ ଓଡ଼ିଶାରେ ଏ ସ୍କୋପ୍ଟା ନାହିଁ ବମ୍ବେରେ ଅଛି ତ ଯେତେବେଳେ ସଂଗ୍ରାମ ମୋତେ କହିଲା କି ଏ ୱାର୍କସପ୍ କରିବାର ଅଛି ତ ମୁଁ ମୋର ଡ୍ୟାଡ଼ିଙ୍କୁ ପଚାରିଲି ବିକଜ୍ ଡ୍ୟାଡ଼ି ଗୋଟେ ହୋଟେଲ୍ ଅଛି ତାଙ୍କ ପାଖରେ ତ ମୁଁ ଡ୍ୟାଡ଼ିଙ୍କୁ କହିଲି କ୍ୟାନ୍ ୟୁ ହେଲ୍ପ ଅସ୍ ତ ଡ୍ୟାଡ଼ି କହିଲେ ୟେସ୍ ଇଟ୍ସ ଏ ଗୁଡ୍ ଥିଙ୍ଗ୍ ଟୁ ପ୍ରମୋଟ୍ ତ ଆମେ ଚାହୁଁଥିଲୁ କି
ସବୁ ପିଲା ୟୁଟ୍ୟୁବରୁ ଶିଖୁଛନ୍ତି ତ କରେକ୍ଟ ଗାଇଡ଼େନ୍ସଟା ଟିକେ ମିଳୁ ତ ଯେତେବେଳେ ସଂଗ୍ରାମ କହିଲା ଦୁଇଟା ସାର୍ ଆସିବେ ରେଡ଼ି ଅଛନ୍ତି ଶିଖିବା ପାଇଁ ଆମେ ହେଲ୍ପ କରିପାରିବା ତ ମୁଁ କହିଲି ଠିକ୍ ଅଛି ଦେନ୍ ବି ଥଟ୍ ଅଫ୍ ତାଙ୍କୁ ଆଣିକି କରିବା ପାଇଁ ଆପଣଙ୍କ ଅନୁଷ୍ଠାନ କ'ଣ କରୁଛି ସପୋର୍ଟ କରୁଛି ଏଇସବୁ ଜିନିଷ କି ଟୁ ପ୍ରମୋଟ୍ ଦ କରେକ୍ଟ ଏଜୁକେସନ୍ ଅଫ୍ ଡ୍ୟାନ୍ସ ସେଇଟା ହିଁ ଅନୁଷ୍ଠାନର ଏମ୍ କି ଆମେ ପିଲାଙ୍କୁ ଯେଉଁଟା ମିଳିପାରୁନି ଆମେ ସମସ୍ତେ ତ ଆମେରିକା ଯାଇକି ଶିଖିପାରିବିନି ରାଇଟ୍ ଯଦି ଆମେ ତାଙ୍କୁ ଆଣିକି ଏଇଠି ଶିଖାଇ ପାରିବା ଯଦି ଅପସନ୍ ଅଛି ତ କାହିଁ ନଗକୁ କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି ତ ଉଦ୍ଦେଶ୍ୟ ହେଉଛି କି ଆମେ ଯେତିକି ପିଲାଙ୍କୁ ସ୍କୋପ୍ ମିଳୁନି ଏଠି ଓଡ଼ିଶାରେ ସେଇଟା ଟିକେ ମୁଁ ଦେଖିଛି ବହୁତ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ ଖାଲି ସ୍କୋପ୍ ନାହିଁ ପଇସା ନାହିଁ ସବୁ ସମସ୍ତେ ସ୍ପନ୍ସର୍ କରିକି ତ ଯାଇପାରିବେନି ତ ସେଇଟା ମୁଁ ଟ୍ରାଏ କରୁଛି କି ଏଠି ସେମାନେ ତ ଆସିକି ଏଠି ଶିଖାଇ ପାରନ୍ତୁ ମୁଁ ଯେତିକି ମୋ ଥ୍ରୁରୁ ହେଲ୍ପ କରିପାରିବି ସମସ୍ତଙ୍କୁ କରେକ୍ଟ ଡ୍ୟାନ୍ସଟା ଶିଖିବା ପାଇଁ କେତେ ସମୟ ଲାଗିବ ଏ ଡ୍ୟାନ୍ସଟା ସମ୍ପୂର୍ଣ୍ଣ ଶିଖିବା ପାଇଁ ସେଟା ଡିପେଣ୍ଡ କରୁଛି କେତେ ଘଣ୍ଟା ସେ ପିଲାଟା ଦେବ ସେ ଡ୍ୟାନ୍ସ ଉପରେ ତ କେତେ ବର୍ଷରେ ସବୁ ଶିଖିବ ଯେମିତିକା ଓଡ଼ିଶାରେ 4-5 ବର୍ଷ ଅଛି ସେମିତିକା ୟାର କ'ଣ ୟାର ଇଏଟା ପ୍ରସେସ୍ଟା ଓକେ ୟାର ଏଜୁକେସନ୍ କିଛି ଲିମିଟେଡ୍ ନାହିଁ କାରଣ ନୂଆ ନୂଆ ଡେଭଲପମେଣ୍ଟ ହୋଇଚାଲିଛି ତ ମୁଁ ଯଦି କହିବି ଆଜି ମୁଁ ହାଉସ୍ ଶିଖିଗଲି ତାପରେ ନୂଆ ଗୋଟେ ଡ୍ୟାନ୍ସ ଫର୍ମ ଷ୍ଟାର୍ଟ ହୋଇଯିବ ତ ତମେ ସେଠି ନୂଆ ଶିଖିବ ସୋ ଦେର୍ ଇଜ୍ ନଥିଙ୍ଗ କଲ୍ ଲିମିଟେଡ୍ ଆପଣ ନୂଆ ନୂଆ ନିଜକୁ ଅପଡ଼େଟ୍ କରିପାରିବେ ତ ଇଟ୍ସ ନଥିଙ୍ଗ ଲାଇକ୍ ଆଇ କ୍ୟାନ୍ ସେ ଏଇଟା ଆଜି ହୋଇଯିବ କି 2-3 ବର୍ଷରେ ହୋଇଯିବ ଆପଣ କହୁଛନ୍ତି ଅଲିମ୍ପିକ୍ରେ ସ୍ଥାନ ପାଇଲାଣି ଅଲିମ୍ପିକ୍ରେ ଧର ଗୋଟେ ପିଲା ଡ୍ୟାନ୍ସ କରିକି କୃତିତ୍ୱ ହାସଲ କଲା ତାପରେ ତା'ର କ'ଣ ଫ୍ୟୁଚର୍ ଅଛି କି ଏ ଅଲମ୍ପିକ୍ରେ ତ ଏବେ ଖାଲି ଗୋଟେ ଫର୍ମ ହିଁ ଆସିଛି ବ୍ରେକିଂ ଡ୍ୟାନ୍ସଟା ହିଁ ଖାଲି ଆସିଛି ନା କି ସବୁ ଜିନିଷ ଆଲାଉ କରିଛନ୍ତି ଏପର୍ଯ୍ୟନ୍ତ ତ ଆଉ ଏଇଟା ଜଷ୍ଟ ନୂଆ ବି ଷ୍ଟାର୍ଟ ହେଇଛି ତ ଆଇ ଥିଙ୍କ ସେ ଧୀରେ ଧୀରେ ସେ କରିଅର୍ଟା ଷ୍ଟାର୍ଟ ହେବ ଏବେ ଫିଲହାଲ ତ ଏବେ ତ ଆୱେର୍ନେସ୍ ବି ନାହିଁ ଏତେ ଜିନିଷ କି ସେଇଟା ଗୋଟେ ଅଲମ୍ପିକ୍ରେ ପଶିଗଲାଣି ତ ଯେମିତି ଯେମିତି ପ୍ୟାରେଣ୍ଟସ୍ ଜାଣିବେ ସେମାନେ ବି ସେ ପିଲାଙ୍କୁ ତା ଭିତରେ ପୁରେଇବେ ଆଣ୍ଡ ଦେଖିବେ କି ମୋ ମିନ୍ ଇଣ୍ଡିଆ ପାଇଁ ଗୋଟେ ଜଣେ ଗୋଲ୍ଡ ମେଡ଼ାଲ୍ ବ୍ରେକିଂରେ ଆଣିବ ଇଟ୍ସ ସମଥିଙ୍ଗ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ ରାଇଟ୍ ଭଲ ଜିନିଷଟେ ତାଟ୍ ସେଟ୍ ଏବେ ତ ଫିଲହାଲ ତା'ର ସ୍କୋପ୍ ବାହାରିନି ଧନ୍ୟବାଦ ଥ୍ୟାଙ୍କ ୟୁ My name is Henrik Christensen, a.k.a. Locksmith, from Copenhagen, Denmark. My name is Prosenjit Gi Kundu. I'm from the U.S., but I work a lot in India. Tell us regarding this dance. This dance? Oh, so the hip-hop dance comes from a culture that's been around since the 80s, so it's a fairly new culture. But it has spread all around the world. You can go almost anywhere now in the world and you can encounter hip-hop dancers. Mostly breakin'. Breakin' was the first hip-hop orientated dance. Came out of New York. It's a very famous group called Rocksteady Crew that was pioneers with this dance form. And now breakdance has got into the Olympics. A gentleman called Storm, also a breakdancer from Germany, have made it so that breakdance is part of the Olympics now. So that's very exciting. Is this dance any expensive dance? An expensive dance? No, I want to know that Odisha is a very poor state. Odisha is a very poor state. Here parents not afford money for dancing to their children. Then if this dance is a very costly dance, people do not pay this much to learn this dance. What you are saying regarding this? I think that it's a very interesting question. First of all, is ballet an expensive dance or jazz an expensive dance? It really depends on who is the organizers, where the people come from, if they gotta pay their flights, if they gotta pay their food, their stay. They have to put the price accordingly to whatever they do. This is up to the organizers, or if they get a sponsorship, they might be able to do it cheap. But as ambassadors, cultural ambassadors for the hip hop culture, we're doing many, many, projects around the world where it doesn't cost anything, you know. But in certain places, it costs something. It will always be so. It doesn't matter what style. So I think. I wouldn't say that it's expensive dance. It's a culture that came out of New York, especially in the 80s. It came out and it's been spreading throughout the world. And it's a very positive and uplifting thing. It gives a lot of youth self-worth and self-confidence and make them understand that if you can be good at one thing, you can be good at anything. I think that's the most positive thing in this. What do you feel in Orissa? What I feel in Orissa? I feel
nice weather, good food, wonderful people, beautiful architecture. We had the pleasure of going to the Sun Temple today. It was very beautiful. So yeah, all over a very pleasant experience being here in Puri, in Orissa. Yeah. By this dance, one can get any physical fitness? Physical, yeah, I mean, of course, if you do breakdance, which is a dance where you are on your hands, spinning on your head, on your back, your physique will become very good. And also with the other dance styles, I mean, it's a good way to exercise and have fun at the same time. Definitely, it's a lot of fun. And I'm 45 years old and I'm still doing it because it's a lot of fun. Shall we say something regarding the dance? Regarding the dance? Which is the separate dance? Our Bharatanatyam, Odissi dance, they are the culture of Odisha and India also. Yes, yes, yes. But this dance is a very different dance. Yes. What is the difference between that dance and this dance? This is the dance, like what we teach is the dance of the youth, of what's happening today. And with the Indian classical dances, it's dances from that time, right? People have kept it and continued with it, and it has its own kind of school. So with street dances, again, these are like dance forms that are of today, of the youth, so the youth around the world relate to it because they like the music, the dance is appealing, yeah. And do you think youths are going behind this dance? Yeah, no. Yeah, of course, rapidly. Yeah, India's changed so much. The last... The modern boys and girls. Yeah, yeah, you can see like the workshop. I'm traveling all the time and teaching in this country, and workshops will be up to 300-400, and maybe as small as only like 30-40. I mean, still, so much appeal. So much appeal, and he's seen so much too, you know. Thank you very much. Yeah, sure. ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।